ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟର କର୍ମାକଡ଼ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସରଳାର୍ଥ କିପରି ସହଜ ଓ ସରଳ ଭାବରେ ଲେଖିବେ, ତାହା ମୁଁ ଏହି ଭିଡ଼ିଓରେ ଉପସ୍ଥାପନା କରିଅଛି। କାରଣ କିଛି ଛାତ୍ରଛାତ୍ରୀମାନଙ୍କୁ ସରଳାର୍ଥ ଲେଖିବା ଓ ବୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ତାହେଲେ ଆସନ୍ତୁ, ସରଳାର୍ଥ ଲେଖନୀ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା ଓ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସରଳାର୍ଥ ଲେଖିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ, କ'ଣ କ'ଣ ମେନ୍ ପଏଣ୍ଟ ଗୁଡ଼ାକ ଦରକାର, ସେ ବିଷୟରେ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଗଦ୍ୟ ବା ପଦ୍ୟର ଶୀର୍ଷକ। ଏହା ଲେଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କିପରି ଶୀର୍ଷକ ଲେଖାଯାଏ, ତାହା ଜାଣିପାରିବେ ଆପଣ ଏହି ଭିଡ଼ିଓ ମାଧ୍ୟମରେ। ତାପରେ ଦ୍ୱିତୀୟରେ ଦେଖନ୍ତୁ, କବିତା ବା ପ୍ରବନ୍ଧର ନାମ। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ହେଲା କବି ପ୍ରାବନ୍ଧିକଙ୍କ ନାମ। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟ, କବିତା ବା ପ୍ରବନ୍ଧର ଭାବଧାରା। 5 ନମ୍ବର ପଏଣ୍ଟ, ପଙ୍କ୍ତିର ବ୍ୟାଖ୍ୟା ବା ବର୍ଣ୍ଣନା ବିଭାଗ। 6 ନମ୍ବର ହେଲା ଉପସଂହାର ବା ଶେଷ କଥା। ଏତିକି ପଏଣ୍ଟ ଜାଣିଥିଲେ ଆପଣ ସହଜରେ ସରଳାର୍ଥ ଲେଖିପାରିବେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ସରଳାର୍ଥ ଲେଖିବା ପାଇଁ ଯେଉଁ ପାଞ୍ଚ ଗୋଟି ପଏଣ୍ଟଟା, ସରି, ଛଅ ଗୋଟି ପଏଣ୍ଟଟା ଦିଆଯାଇଥିଲା, ସେଇ ଛଅ ଗୋଟି ପଏଣ୍ଟର ପ୍ରଥମ ପଏଣ୍ଟ ହେଉଛି ଶୀର୍ଷକ କିପରି ଲେଖିବା। ତାହେଲେ ଦେଖନ୍ତୁ, ଉଦାହରଣ ସ୍ୱରୂପ ଷ୍ଟେପ୍ ୱାନ୍ରେ ଆପଣମାନଙ୍କୁ ଦିଆଯାଇଛି, "ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲେଇଛନ୍ତି ମର୍ତ୍ତ୍ୟ ଭବନ।" ତ ଏଇଟା ହେଉଛି ପଦ୍ୟାଂଶଟି। ପଦ୍ୟାଂଶଟି ଶୀର୍ଷକରେ କେମିତି ଲେଖିବା? ତ ଦେଖନ୍ତୁ, ଡଟ୍ ଡଟ୍ ଦିଆଯାଇଛି ଉପରେ। ତ ଦେବା, ତାପରେ ଲେଖନ୍ତୁ ଡଟ୍ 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 ଡଟ୍, ତା ଭବନ ଲେଖନ୍ତୁ। ତ ଏହା ହିଁ ହେଉଛି ପଦର ଶୀର୍ଷକ। ତ ଏହିପରି ଭାବରେ ପଦର ଶୀର୍ଷକ ଲେଖିବେ। ଦେଖନ୍ତୁ, ଶୀର୍ଷକ ଲେଖି ସାରିଲା ପରେ ତା ପର ଷ୍ଟେପ୍ଟି ହେଉଛି ଉକ୍ତ ଗଦ୍ୟାଂଶ କିମ୍ବା ପଦ୍ୟାଂଶ। ତ ଗଦ୍ୟାଂଶ କ'ଣ? ଗଦ୍ୟର ଅଂଶକୁ ଗଦ୍ୟାଂଶ କୁହାଯାଏ, ପଦ୍ୟର ଅଂଶକୁ ପଦ୍ୟାଂଶ କୁହାଯାଏ। ଆପଣମାନେ ଉକ୍ତ ଗଦ୍ୟାଂଶ କିମ୍ବା ପଦ୍ୟାଂଶଟି ଲେଖିପାରିବେ, ନହେଲେ ସଂଶିତ ଗଦ୍ୟାଂଶ କିମ୍ବା ପଦ୍ୟାଂଶଟି ଲେଖିପାରିବେ। ତ ଦେଖନ୍ତୁ, ଉକ୍ତ ଗଦ୍ୟାଂଶ କିମ୍ବା ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର, ସାହିତ୍ୟ ପୁସ୍ତକ ନାମ ଲେଖିବେ, ସେ ପାଠର ନାମ ଲେଖିବେ, ପାଠ କିମ୍ବା କବିତା କେଉଁଠୁ ଆସିଅଛି ତା ନାମ ଲେଖିବେ, କବିତା ବା ପ୍ରବନ୍ଧର ନାମ ସେ ବକ୍ସ ଯେଉଁ ଅଛି, ବକ୍ସ ଭିତରେ ଲେଖିବେ। ତାପରେ ଦେଖନ୍ତୁ, ଶୀର୍ଷକ ଗଦ୍ୟ ବା ପଦ୍ୟରୁ ଆସିଅଛି। ଯଦି ଗଦ୍ୟରୁ ଆସେ, ଗଦ୍ୟରୁ ଲେଖିବେ, ପଦ୍ୟରୁ ଆସେ, ପଦ୍ୟରୁ ଲେଖିବେ। ତାପରେ ଷ୍ଟେପ୍ ହେଲା ଏଠାରେ ଲେଖକଙ୍କ ବା କବିଙ୍କ ନାମ ଲେଖିବେ। ସେଇ କବିତା ଯଦି ଅଛି, ତାହେଲେ କବିଙ୍କ ନାମ ଲେଖିବେ। ପ୍ରବନ୍ଧ ଅଛି, ତାହେଲେ ପ୍ରାବନ୍ଧିକଙ୍କ ନାମ ଲେଖିବେ। ତ ପ୍ରାବନ୍ଧିକ ବା କବିଙ୍କର ନାମ ଲେଖି ସାରିଲା ପରେ କବିତା ବା ପ୍ରବନ୍ଧର ଭାବଧାରା ଲେଖିବେ, ଯାହାକି ପ୍ରସଙ୍ଗ ବିଷୟରେ ଯାହା ଲେଖିବେ, ତାହା ହିଁ ହେଉଛି ଏହାର ଭାବଧାରା। ତ ଏଠାରେ ଏହିପରି ଭାବରେ ବର୍ଣ୍ଣନା କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ 4 ନମ୍ବର ଷ୍ଟେପ୍ ପର୍ଯ୍ୟନ୍ତ ଯଦି ଶିଖି ଯାଇଛନ୍ତି, ତାହେଲେ 5 ନମ୍ବର ଷ୍ଟେପ୍ ଦେଖନ୍ତୁ, ବ୍ୟାଖ୍ୟା ବା ବର୍ଣ୍ଣନା ବିଭାଗ। ତ ଏହି ବିଭାଗରେ ପଦରେ ଯାହା ପଢ଼ିବେ, ତାହାକୁ ନେଇ ବର୍ଣ୍ଣନା ବା ବ୍ୟାଖ୍ୟା କରିବେ। ଆଉ ଏପଟୁ ସେପଟୁ ଯଦି ଲେଖିଦେବେ, ତାହେଲେ ମାର୍କଟି କମି ଯାଇପାରେ କିମ୍ବା ସରଳାର୍ଥଟି ଭୁଲ ବି ହେଇପାରେ। ତ ଏଇଠି କ୍ୱଶ୍ଚିନ୍ ଆସେ କ'ଣ ଦେଖ, ଯେପରିକି କିଏ, କ'ଣ, କାହାକୁ, କାହିଁକି, କେତେବେଳେ, କିପରି, ଏଇଭଳି ପ୍ରଶ୍ନର ଉତ୍ତର ହିଁ ଏହି ବର୍ଣ୍ଣନା ବିଭାଗରେ ଲେଖିବାକୁ ପଡ଼ିଥାଏ। ଆଉ ଏପଟୁ ସେପଟୁ ଲେଖିବେ ନାହିଁ, ଠିକ୍ ଅଛି? ଶେଷରେ ରହିଲା 6 ନମ୍ବର ଷ୍ଟେପ୍। ତ 6 ନମ୍ବର ଷ୍ଟେପ୍ଟି ହେଲା ଉପସଂହାର ବା ଶେଷ କଥା। ସେହି ପଦ୍ୟର ଶେଷ କଥାରେ ଲେଖିବେ ଆପଣ। କ'ଣ ଲେଖିବେ ଦେଖନ୍ତୁ, ବାସ୍ତବିକ କବି କିମ୍ବା ଲେଖକଙ୍କ ବର୍ଣ୍ଣନା ବେଶ ଯୁକ୍ତିଯୁକ୍ତ ବା ଯଥାର୍ଥ ଅଟେ। ଏହିପରି ଭାବରେ ଲେଖିକି ସରଳାର୍ଥଟିକୁ ଶେଷ କରିବେ। ଆଶା କରୁଛି, ଆପଣମାନେ ବହୁତ ସହଜରେ ସରଳାର୍ଥ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।